ଆଚ୍ଛା ଯେତିକି ଆମେ ସବୁ ପଢ଼ିଲେ ଆମେ ଆଜି ମିକ୍ସ କୋଶ୍ଚିନ୍ କିଛି ଆଣିଛେ କାଲିଠୁ ଚାପ୍ଟର ୱାଇଜ୍ ଆଣିବି ଆଉ ଯେଉଁ ଚାପ୍ଟର ପଢ଼ିବା ସେଇ ଚାପ୍ଟର ପ୍ରିଭିୟସ୍ କୋଶ୍ଚିନ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଦେଖିଦେବ ହେଲେ ଜାଣିପାରିବ କେଉଁଠୁ କ'ଣ କେତେ ପଢ଼ିବାର ଅଛି। ହଁ କେତେଟା ଆମେ କନଷ୍ଟିଟ୍ୟୁସନ୍ କେତେଟା ମିକ୍ସ ଅଛି ମାନେ କେତେଟା ମିକ୍ସ ଆର୍ଟିକଲ୍ ଅଛି କନଷ୍ଟିଟ୍ୟୁସନ୍ ଆଉ ତୁମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଦୁଇ ତିନିଟା କୋଶ୍ଚିନ୍ ସେଇଆକୁ ଦେଖିଦେବା ଆଉ। Which article of the Indian Constitution deal with the right of equality? The କହିବା ଦରକାର ନାହିଁ। The concept of the fundamental duties in the Indian Constitution was borrowed from which country? USA, UK, USSR ଏ ତ ଆନ୍ସର ସବୁ ଲେଖା ହେଇଛି ତୁମେ ଆଉ କିଛି ଅସୁବିଧା ହେବନି ବାସ୍ କୋଶ୍ଚିନ୍ ଗୁଡ଼ା ଦେଖ କି କେଉଁ ଟାଇପ୍ର ଏସବୁ UPSC ଲେବୁଲ୍ର କୋଶ୍ଚିନ୍ ତୁମେ କହିପାରିବ ନାହିଁ ଫିର୍ ବି OPSCରେ ତୁମର ଏଇଭଳିଆ କୋଶ୍ଚିନ୍ ଏକ୍ସପେକ୍ଟେଡ଼ କରିପାରିବ ହେଲା ନହେଲେ SSC UPSC ଲେବୁଲ୍ର କୋଶ୍ଚିନ୍ ମାନେ ଏତେ ସହଜ ଆସୁନି ହେଲା। ହୁ ୱାଜ୍ ଦ ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ଇନ୍ ଦି ଇଣ୍ଡିଆ? ହଁ ଏଇଟା ଜାଣିବା କଥା କି ଓମେନ୍ ଚିଫ୍ ମିନିଷ୍ଟର ଇଣ୍ଡିଆର ଫାଷ୍ଟ କିଏ ଥିଲେ? ସୁଚେତା କ୍ରିପେଲିନି। ସରୋଜିନୀ ନାଇଡୁ ଯିଏ ଥିଲେ ସେ ଥିଲେ ଆମର କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ ହେଇଥିଲେ ଆମର ଗୋଟେ ଯେଉଁ ଓମେନ୍ସର ବଟ୍ ତମର ସୁଚେତା ଇଣ୍ଡିଆର ବି ଚିଫ୍ ମିନିଷ୍ଟର ଆରେ ହଁ ଯେ ଇଣ୍ଡିଆର ଚିଫ୍ ମିନିଷ୍ଟର କେମିତି ହେଇଗଲା ମୁଁ ତାକୁ ଭୁଲରେ ବୋଧେ ଇଣ୍ଟରଭ୍ୟୁ କରିଦେଇଛି ଆଉ ଦେଖିବାର ସୁଚେତା କ୍ରିପାଲ ରାତିରେ ଏରା ନିଦ ଲାଗୁଥିବ ସୁଚେତା କ୍ରିପାଲାନି former member of the Constituent Assembly UP ର 1963 she became the first chief minister of UP and the first woman to hold that position in any Indian state। ଆଚ୍ଛା ଆଚ୍ଛା ପୁରା ଇଣ୍ଡିଆର ହିଁ ଫାଷ୍ଟ ମାନେ ଇଏ ଥିଲେ ୟୁପିର ବଟ୍ ପୁରା ଦେଶର ଫାଷ୍ଟ ଚିଫ୍ ମିନିଷ୍ଟର ଇଏ ଫାଷ୍ଟ ଥିଲେ ସୁଚେତା କ୍ରିପାଲାନି। The term secularism was added to the preamble by which number amendment? 42 ଏଠି କ'ଣ ଏଠି ଯେଉଁ କ'ଣ ଆଡ଼୍ ହେଇଥିଲା ସେକୁଲାରିଜିମ୍ ଆଡ଼୍ ହେଇଥିଲା ଆଉ ତୁମର ତିନିଟା ନୂଆ ଟର୍ମ ହେଇଥିଲା ଆଡ଼୍ କ'ଣ କ'ଣ ସୋସିଆଲ ସେକୁଲାର ଦେଖି ଦେଉଛି सोभेरेन ना हाँ सतर ना 42 amendment in preamble सोशल सेकुलर और इंटीग्रिटी ये तीनटा जन का वर्ड मन रखियो एग्जाम रे कंफ्यूज हेनी सोशल सोशलिस्ट सेकुलर और इंटीग्रिटी ये तीनटा जन का वर्ड आम इंडियन प्रिएम्बल रे नथिला जहाँकि तोर 42 सेकेंड नंबर आमेंडमेंट रू तो इंडिया रे सामिल जाइछन्ती। देन तमर व्हिच ऑफ द फॉलोइंग इज नॉट ए फंडामेंटल राइट एटा तो देखि जानि पड़थो एटा सब बेसिक क्वेश्चन हला तापर टी ये लेवल को जीवा राइट टू प्रॉपर्टी जोटा कि एबे थिला आगुर एबे नाही। हु इज द करेंट चीफ इलेक्शन कमिशन ऑफ इंडिया एज पर 2025? राजीव कुमार होचंदी तमरो एबे चीफ इलेक्शन कमिशनर अछंती प्रेजेंट रे। देन एटा तुमको तो काली देखा है स्टेट रो डेफिनेशन कोठी लिखा है आर्टिकल 12 रे। GST council is headed by which of the following? GST council is headed by the finance minister. In which year the right to information act is enacted? Right to information act is enacted in 2005 तापर अमेंडमेंट आसला 2019 आग विषय किसी तापर टेक्नोलॉजिकल जो IT रो एक्ट भी आसला तमरे 2019 ने फास्ट एनएक्ट होता तमर 2005 रे। Which Indian state has recently implemented the mission Shakti for the women empowerment? Is the Odisha government is implementing the mission Shakti. One nation one ration card scheme ensures
कौन एरा देछि द फ्री राशन फॉर द ऑल प्रोबेबिलिटी ऑफ द राशन कार्ड अक्रॉस द स्टेट डिजिटल राशन कार्ड सिस्टम ओनली ठीक आंसर लिखी पोर्टेबिलिटी ऑफ द राशन कार्ड अक्रॉस द स्टेट जमी तुम राशन कार्डटा पोर्टेबल हो पार सबुठ जमी तार भैल्यू रही जो माने तो वन नेशन वन माने राशन कार्ड अच्छी तुम जमी तुम राशन कार्डटा को एठी नहीं कि आउ कौटिक जीव कह ना ना ये राशन कार्ड ओनली तुम जाजपुर ही काम करे एठी दबनी काम तो से जो वन नेशन वन राशन कार्डर मेन मोटिवेशन ही यहाँ सब थ्रू आउट द स्टेट जमती पोर्टेबल हम व्हिच इंडियन सिटी होस्टेड द G20 समिट इन 2023 जानते हो तो होता न्यू दिल्ली आमर द खेलो इंडिया प्रोग्राम इज रिलेटेड टू स्पोर्ट्स डेवलपमेंट छाड़ ये खेलो इंडिया प्रोग्रामटार गोटे आसना तार जो यही वर्ष ओपीएस एग्जाम आसला तार थीम आसला कि तार प्रिवियस ईयर थीम कौन थी ए वर्षर थीम कौन थी मु तार प्रिवियस ईयर थीम मार्ती पड़े छाड़ माने जो कौन से चार्टा ऑप्शन थिला मु जानची कि से स्किल माने सेटा शुणी बट नुआ जोटा आसचे रिसेंटली मुझे शुणी यार यहाँ तो ये मारदी पड़े तापर आर्टिकल 370 ऑफ द इंडियन कॉन्स्टिट्यूशन वाज रिलेटेड टू व्हिच स्टेट हाँ जम्मू काश्मीर छाड़ इन इंडिया व्हिच बॉडी recommends the distribution of the taxes between the union and the state फाइनान्स कमिशन आर्टिकल नंबर 280 रे अच्छी ए फाइनान्स कमिशन काम कौन कि तुम ये स्टेट यूनियन भितर जमती पैसार बंटवारा हम ये ही देखो लोकसभा टेनर तो 5 वर्ष अति सहज क्वेश्चन कल टे हार्ड क्वेश्चन आनी लेवल व्हिच आर्टिकल प्रोवाइड्स द एस्टाब्लिशमेंट ऑफ द इलेक्शन कमिशन 324 Recently, India launched the Chandrayaan-3 mission. Its primary objective was to soft land on Moon's south pole. South pole में हम Chandrayaan-3 soft landing कर दीजिए तो से विषय तो जानी थी वो. International Solar Alliance was launched by India and which country? India और France. मिसिकी तमार करचंदी इंटरनेशनल सोलर अलायंस हो 20टा क्वेश्चन आनी बाकी 20टा काली मु जो 20 क्वेश्चन आनी प्राय तुम ओपीएस रिलेटेड बहुत होगा कारण तुम ये भाया क्वेश्चन ओपीएस एत सहज आसबनी बट एक्सपेक्ट कर पार यूपीएस पाखक जो जीव ये क्वेश्चन कि आसबनी टी मिक्सिंग थी तो से भाया तुम काली टे नहीं आसबी आज लेट है तो कल रात बांग्लादेश रिलेशनशिप आम से जो बांग्लादेश जो अधा छाड़ी जाते माने जोटा को आगु ईस्ट बांग्लादेश कहुला ईस्ट पाकिस्तान कहुला ताकू ही मुझे कौच कि बांग्लादेश बोली है बट जिनस हूँ कि तुम आम आज जो देखा तार जो नेक्स्ट पार्ट जोटा कौन वेस्ट पाकिस्तान बा जोटा एक्चुअल पाकिस्तान भर आम कौन कौन सब होता हिस्ट्रिकाल कंटेक्स्ट देखा पार्टीशन केमती होता देखा काश्मीर डिस्प्यूट कौटे आसला क्रॉस बॉर्डर टेररिज्म एवं कौन हो इंडस वाटर ट्रिटरीज सब माने कौन आसला बॉर्डर मैनेजमेंट रे सब कौन सब रोचे तुम न्यूक्लियराइजेशन केबे होता डॉक्ट्रिन कौन अच्छे विषय तापर कॉन्फिडेंस बिल्डिंग मेजर्स सीबीएम्स रोल ऑफ द थर्ड पार्टीज लाइक चाइना यूएसएसआर तापर सब साइबर ऑपरेशन केस फायर कौन जो तुम शुणुच न्यूज हो केस फायर सब माने जो दीटा कंट्री माड़गोल वार लगी जदि आउ कौ कंट्री से किसी ह्यूमैनिटेरियन असिस्टेंस किंबा नेगोशिएशन करती ट्राए सेटा कहते और चेस फेयर कि तुम केस फेयर ऑनगोइंग अच्छी कि तुम नेगोशिएशन साहाय्य ये सब जिनस को सॉर्ट आउट कर प्लान अच्छी तो ये चलती तो रेफ्यूजीज कौन सब जिनस अच्छी साइबर ऑपरेशन होगा रिकमेंडेशन ऑन दी डिस्कलेशन सिनेरियो रो एनालिसिस पॉलिसी ऑप्शंस फॉर द इंडिया ये देखा छाड़ फास्ट टॉपिक को आम आसवा कि कौन लिखाला एग्जीक्यूटिव समरी दिस रिपोर्ट प्रोवाइड ए कम्प्रेहेंसिव मल्टी डायमेंशनल ओवरव्यू ऑफ इंडिया पाकिस्तान रिलेशनशिप सब तार ये लिखला केमती कौन आम सारिबा अप टू नवेम्बर 4 2025 यही जाए आमर इंडिया कौन सब पाकिस्तान सहित स्टेज होती आज देखा इट कवर्स हिस्टोरिकल रूट्स मेजर
काश्मीर न्यूक्लियराइजेशन जति जति मुझे सब कहली इंडेक्स रे सब जगह आम या भितर देखा इनक्लूडिंग दि एप्रिल मे 8 रे जो पुलवामा अटैक होता ताकू भी आम एटे देखा है। देन सिस्टम करिया स्टार्ट कि हिस्टोरिकल कॉन्टेक्स्ट आम इंडिया सहित पाकिस्तान हिस्टोरिकली कौन योगदान रही। द रिलेशनशिप बिटवीन दी इंडिया एंड पाकिस्तान ओरिजिनेट विथ द एंड ऑफ द ब्रिटिश कॉलोनियल रूल। ये जिनस कौन है ना कि जो टाइम रे ब्रिटिश आमर इंडिया दिभाग हो गला आम इंडिया दिभाग हो सारा पर जिते माने सेठी कौन कह 12.5 मिलियन लोकंर खाली क्रॉस बॉर्डर होतापर 1 मिलियन पाखापाखि लोकंर डेथ होते सब इंडिया पाकिस्तान सिस्टम बाहर तो 1 मिलियन माने 10 लाख लोक पाखापाखि डेथ हो जाए। एंड पार्टीशन प्रोड्यूसेस द मैसिव ह्यूमन डिसलोकेशन एंड कम्युनल वायलेंस कहते आगुरी तुम कम्युनल राइट्स नाम गोटे जिनस नाला अकबर टाइम बीरबल टाइम जो भी हिस्ट्री जिते भी देखी कौटे गोटे कम्युनल राइट हिंदू मुस्लिम भितर तुम देखी न राजा राजा भितर फाइटिंग होती से सब जिन चले बट जो टाइम टू तुम बंगाल डिविजन तुम लॉर्ड कर्जन आनले देन तुम ये आसीगले कि मल्लमेंटर रिफॉर्म सेपरेट इलेक्टोरेट यहाँ एमती कथा है कि आगुरी लोक मान भर थिला ब्रिटिश बस ताको गोटे वे देखीदे कि हाँ तुम ए सेपरेट इलेक्टोरेट टू ही सब जिन स्टार्ट है। हाउ दि सेपरेट इलेक्टोरेट इज गिव राइज टू टू न्यू नेशंस फ्रॉम वन माने तांकर से भावना ही दुईटा देश करदेला ना। देन द template of the latter rivalry and over decades competing the nationalism unresolved territory claims and especially over the Kashmir केसटा कौन है कहल माने जो पीओ के तो तुम जो देखी तर ड्रॉइंगटा देखी देवी मैप रे बट तुम पीओ के तो सब देखी तथा भी देखी ड्रॉइंग गुड़ा आड करिया गोटे टाइम लगी जाउछ मते बुझल पीटी चाचा बनला मैप ऑफ कश्मीर एंड पाकिस्तान। अच्छा से टाइम रे काश्मीर किंग किए थे राजा राजा हरि सिंह तो राजा हरि सिंह देख से जो लाइनटा ये जाइए काश्मीर गिलगिट बाल्टिस्तान जोटा को आम कहते से जो लाइनटा जाइए LOC बोली कहती लाइन ऑफ एक्चुअल कंट्रोल ए जिनसटा को कौन एमती ये हो गला कि एत सारा आसिक लाइन टाणिया पड़ा जिते आम देश स्वाधीन हो गला सब ठीक ठाक थिला हला सब ठीक ठाक थिला टाइम रे पाकिस्तान कहला कि 1965 टाइम बेलू आम जा पूर्व भी वार गुड़ा आम देखा 1965 टाइम जो टाइम आसला आम इंडिया से टाइम रे कौन बहुत डार्क मोमेंट आस जाता कहीं ना 1962 तुम डेथ हो जाते किए जवाहरलाल नेहरू तो जवाहरलाल नेहरू को डेथ पर आम इंडिया रे गोटे पॉलिटिकल वैक्यूम देखाला तो से पॉलिटिकल वैक्यूम रे आमको कि ठीक लीडर मिलने आम इंडिया को संभालने को से टाइम रे आमर खाइबार जानी कि तुम 1965 रे MN स्वामीनाथन द्वारा तुम ग्रीन रिवोल्यूशन आसला बट ता पूर्वर लोक मान पाखे कौन खाइबा नाला इंडिया सिचुएशन पूरा डाउन हो जाता लोक मैंने भी ऑर्गेनाइज होगी नथिले लीडर लेस हो जाते तो से टाइम रे इंडिया फायदा सॉरी पाकिस्तान फायदा उठेला कि मुझे केमती जाइकी आपको अख्तियार करके आनी बोली माने इंडिया किसी जगह पूरा काश्मीर टाक मुझे बोली तो से टाइम रे जो राजा थिले राजा हरि सिंह तो देख पार्टीशन टाइम रे आमर माने ये जो सिस्टम होता तुम जानी कि काश्मीर रे प्लेबिसाइड इश्यू होता तो प्लेबिसाइड एक्चुअली वार्डटा कौन प्लेबिसाइड इन्स्ट्रुमेंटा मुझे तुमको कही प्लेबिसाइड हूँ गोटे डायरेक्ट डेमोक्रेसी टूल जमती आम इंडिया रे कौन इनडायरेक्ट डेमोक्रेसी आम आगे MP MLA को भोट दूचु पास्ट पोल सिस्टम रे MP MLA दौरान प्रोपोर्शनल रिप्रेजेंटेशन बाय सिंगल ट्रांसफरेबल भोट थ्रू रे तुम प्रेसिडेंट को भोट दौरान प्रेसिडेंट को मनोनीत करुँच बट तुम पाकिस्तान जिनस कौन है ना माने जो प्लेबिसाइड ये कहीं इश्यू है तुम जो टाइम एत सारा वार माने हो सिस्टम हो तो से लोक मान छड़ागला कि ये कौन कले ना जिनस तो जहाँ होता
ମାନେ ପ୍ଲେବିସାଇଟ୍ ଯେଉଁ ଟାଇମ୍ରେ ଇସ୍ୟୁ ହେବାର ଥିଲା ସେ ଟାଇମ୍ରେ ସେମାନେ ଏ ଯେଉଁ ସିଷ୍ଟମ୍ଟା କେବେ ବି ରେକଗ୍ନାଇଜ୍ ହେଇପାରିଲା ନାହିଁ। ସେ କହିଲେ କି ପ୍ଲେବିସାଇଟ୍ ଲାଗୁ ହେବ ବୋଲି। ପ୍ଲେବିସାଇଟ୍ ମାନେ କ'ଣ, ସେଠିକା ଲୋକମାନେ ଏବେ ବାଛିବେ କି ସେମାନେ କେଉଁ କଣ୍ଟ୍ରିରେ ରହିବେ, ପାକିସ୍ତାନରେ କି ଇଣ୍ଡିଆରେ। ତ ସେ ଏ ଯାଏଁ ବି ହେଇପାରିଲା ନାହିଁ, ସେ ଏ ଯାଏଁ ବି ସବୁ ଇଏ ହେଇକି ଅଛି ହେଲା। କାରଣ ଯେତେବେଳେ ପଚରାଗଲା କି ଯିଏମାନେ ଆସିଥିଲେ ମିଡ଼ିଏଟରି ପାଇଁ, କହିଲେ ତମେ ତମ ସୈନ୍ୟ ନେଇଯା, ଆଉ ଇଣ୍ଡିଆ ଯେତିକି ତାଙ୍କର ମାନେ ନନ୍ ଲୋକାଲ୍ ମାନଙ୍କୁ ସେଠି ରଖିଛି ତାଙ୍କୁ ହଟେଇ ଦିଅ। ବଟ୍ ଆମର ପଲିସି କ'ଣ, ଯଦି ମୁଁ କାହାକୁ କିଛି କହୁନି ମୋତେ ଭଦ୍ର, ତ ତମ ଉପରେ ଲୋକ ଚଢ଼ିଯିବେ, କାରଣ ଯୁଗ ଖରାପ ହେଲା। ତ ମୁଁ ଯଦି ଗୋଟେ ଜାଗାକୁ ମୋ ଜାଗାକୁ ଯଦି ଛାଡ଼ି ଦେଇକି ଆସିଯିବି କିଛି ଦିନ ପାଇଁ, ତାକୁ ଆଉ କିଏ ରହିଯିବ? କାରଣ ମୁଁ ଚାଇନାରେ ସ୍କାଇ ଚିନ୍ ହେଲା କି ସେ ଯେଉଁ ତୁମର ଆକ୍ସାଇ ଚିନ୍ରେ କେତେ ଯେଉଁ ତୁମର ସିଆଚିନ୍ ଗ୍ଲାସିୟର ଅଛି ସେଠି କେତେ ଟେମ୍ପରେଚର୍ ଥାଏ, ତଥାପି ସେଠି ଆମର ଇଣ୍ଡିଆନ୍ ଆର୍ମି ମାନେ ରହନ୍ତି। କାହିଁକି? ସେ ଜାଣିଛନ୍ତି ଯଦି ସେଠୁ ସେ ଛାଡ଼ିଦେବେ ଚାଇନା ସାଙ୍ଗେ ସାଙ୍ଗେ ଆସିଯିବ। ଏଠି ଗୋଟେ ସ୍ପଟ୍ ଅଛି ତୁମର ସିକିମ୍ ପାଖରେ ଗୋଟେ ଟ୍ରାଇ ଜଙ୍କସନ୍ ଅଛି, ତ ମୁଁ ଦେଖେଇଥିଲି ଭୁଟାନ ସିକିମ୍ ପାଖରେ ଟ୍ରାଇ ଜଙ୍କସନ୍ ଗୋଟେ ଅଛି। ସେ ଯେଉଁ ଟ୍ରାଇ ଜଙ୍କସନ୍ ପାଖରେ ବି ତୁମର ବହୁତ ସାରା ୱାର୍ ମାନେ ମାନେ ଏଯାଏଁ ବି ସେ ଡିସ୍ପ୍ୟୁଟେଡ଼୍ରେ ଅଛି ହେଲା। ତ ଆମର ଡିସ୍ପ୍ୟୁଟେଡ଼୍ ଜାଗା କେଉଁଗୁଡ଼ା କହିଲ ସବୁ? ଫାଷ୍ଟ ହେଉଛି ତୁମର ଏ ଆସ୍କାଇ ଚିନ୍। ଅକ୍ସାଇ ଚିନ୍ଟା ହେଉଛି ତୁମର କ'ଣ କହିଲ, ଚାଇନାର ଆଡ଼ମିନିଷ୍ଟ୍ରେଟର ଜାଗା। ମାନେ ଇଣ୍ଡିଆ ପାକିସ୍ତାନ ଏଇ ଜାଗାଟାକୁ ଚାଇନାକୁ ଦେଇଛି ଫର୍ ଦ ପ୍ରପୋଜ୍ ଅଫ୍ ଦି ଆଡ଼ମିନିଷ୍ଟ୍ରେସନ୍, ଆମକୁ ନ ପଚାରିକି ହେଲା। ତାପରେ ଏଇ ଯେଉଁ ଗିଲଗିଟ୍ ବାଲଚିସ୍ତାନ ମୁଁ ଦେଖାଉଛି, ଏଇ ଯେଉଁ ତାର ଯେଉଁ ଡଟ୍ ଡଟ୍ ଲାଇନ୍ଟା ଯାଇଛି ସେଟା ହେଲା LOC, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍। ସେ LOC ଏପଟକୁ ତୁମର କ'ଣ ରହିଲା, ଜାମ୍ମୁ କାଶ୍ମୀର, ସେପଟଟା ତୁମର ଲାଦାଖ। ବା ତୁମର ସେ ଯେଉଁ LOCର ଏପଟକୁ ଦେଖ ସିଆଚିନ୍ ଗ୍ଲାସିୟର ଅଛି, ଯେଉଁଠି ତୁମର ଟ୍ରାନ୍ସ କାରାକୋରମ୍ ଟ୍ରାକ୍ଟ ଲେଖାଯାଇଛି, ତା ତଳକୁ ଦେଖ ଗୋଟେ ସିଆଚିନ୍ ଗ୍ଲାସିୟର ବୋଲି ଲେଖାହେଇଛି। ସିଆଚିନ୍ ଗ୍ଲାସିୟର ଭ୍ୟାଲୁଏବଲ୍ ଜିନିଷ ହେଲା କି ସେ ସିଆଚିନ୍ ଗ୍ଲାସିୟର ବହୁତ ହାଇ ଟପ୍ରେ ଅଛି। ମାନେ ପୁରା କହିପାରିବ କି ଏତେ ଟପ୍ରେ କି ସେଇ ଜାଗାଟା ଯଦି ତୁମ ପାଖକୁ ଯିବ ତୁମେ ୱାର୍ରେ ଜିତିବ ହିଁ ଜିତିବ। କାରଣ ଯେଉଁ ଜାଗା ଯେତେ ଟପ୍ରେ ଥିବ ତୁମେ ଦେଖିକି କାହାକୁ ଆକ୍ରମଣ କରିପାରିବ, ବଟ୍ ସିମ୍ପଲ୍ ଜାଗାରେ ଥିଲେ ଏମିତି ହେଇପାରିବ ନାହିଁ ହେଲା। ତ ସିଆଚିନ୍ ଗ୍ଲାସିୟରକୁ ଦେଖିଲ, ଇଣ୍ଡସ୍ ରିଭର, ଇଣ୍ଡସ୍ ୱାଟର ଟ୍ରିଟି ବି ଆମେ ଦେଖିବା, ବାସ୍ ସବୁ ଲୋକେସନ୍ ଦେଖ। ଏଇଟା ଅଛି ପ୍ୟାଙ୍ଗଙ୍ଗ ଲେକ୍। ଅସ୍କାଇ ଚିନ୍ ତଳେ ଅଛି ତୁମର ପ୍ୟାଙ୍ଗଙ୍ଗ ଲେକ୍ ହେଲା। ଏଇଟା ତୁମ ସହିତ ମହାରାଣା ପ୍ରତାପ ଜାଗା ସବୁ ସେ ଛାଡ଼। ଏଇଟା ଲେହ ଗଲା, ଇଣ୍ଡସ୍ ୱାଟର ଛାଡ଼, ଦେଖିଦେଲ ଇଏ ଆମେ ଯିବା। ଆଚ୍ଛା, ବାଇଲେଟରାଲ୍ ରିଲେସନସିପ୍ ହେଲା। ଦେନ୍ ଆମେ ଦେଖିବା କି ଏର୍ଲି ପାର୍ଟିସନରେ କ'ଣ ସିଷ୍ଟମ୍ ସବୁ ହେଇଥିଲା। ଯେତେବେଳେ 1947ରେ ପାର୍ଟିସନ୍ ହେଲା, ଇଣ୍ଡିଆ ପାକିସ୍ତାନ କ୍ରିଏଟ୍ ହେଇଗଲେ, ଇମିଡ଼ିଏଟ୍ ଡିସ୍ପ୍ୟୁଟ୍ କ'ଣ ହେଲା କି ଟେରିଟୋରିଆଲ୍, ପଲିଟିକାଲ୍ ଆଉ ଡେମୋଗ୍ରାଫିକ୍ ଲିଡ୍ ଟୁ ସଷ୍ଟେନ୍ ହଷ୍ଟିଲିଟି। ଆଣ୍ଡ 1947-48 ଭିତରେ ଫାଷ୍ଟ ଇଣ୍ଡୋ ପାକ୍ ୱାର୍ ଓଭର ଦି କାଶ୍ମୀର, ଆଉ ୟୁଏନ୍ ଆସିଲା ମିଡ଼ିଏସନ୍ ପାଇଁ। ପ୍ରୋସିଜର ଟୁ ଏ ଚେସ୍ ଫେୟାର, ଦ ଲାଇନ୍ ଦ୍ୟାଟ୍ ଲେଟର ବିକମ୍ ଦି LOC। ଦେଖ ଆକ୍ଚୁଆଲି ନେହେରୁ ବି ଚାହିଁଥିଲେ ଏସବୁ ଜିନିଷ ସମ୍ଭାଳି ପାରିଥାନ୍ତେ, ବଟ୍ ମାଉଣ୍ଟ ବ୍ୟାଟନଙ୍କ କଥାରେ ପଡ଼ିକି ଇଏ ତାକୁ ନେଇକି ଗଲେ ୟୁଏନ୍କୁ। ତ ୟୁଏନ୍ ସେଠି ତାଙ୍କୁ କହୁଛି କି ନାଇଁ ନାଇଁ ତାଙ୍କର ଯେତେ ଭୁଲ ଅଛି ତମର ବି ସେତିକି ଅଛି ଭୁଲ। ତ ଏଠି ଆମେ କ'ଣ କରିବା ନା ନେଗୋସିଏସନ୍ କେମିତି, ମାନେ ଯେହେତୁ ୟୁଏନ୍କୁ ଜିନିଷ ନେଇକି ଯାଇଛନ୍ତି, ଏବେ ୟୁଏନ୍ ସେ ଟାଇମ୍ରେ ନୂଆ ନୂଆ ଆସିଥିଲା। ତ ୟୁଏନ୍ ଜାଣିଥିବ କି ୟୁଏନ୍ ତମର 1945ରେ ଆସିଲା। ସେ ଦେଖିବା ଯେତେବେଳେ ଆମେ ସବୁ ତାଙ୍କ ତାର ଦେଖିବା ୟୁଏନ୍ର କିଏ କିଏ ସବୁ ତାଙ୍କର ଅଛନ୍ତି। ବଟ୍ ୟୁଏନ୍ ତମ ଯେତେବେଳେ 1945ରେ ଆସିଥିଲା, ସେ ନୂଆ ନୂଆ ଆସିଛି, ସିଏ ବି ଦେଖେଇବାକୁ ଚାହୁଁଛି କି ମୁଁ ବି କିଛି କାମ କରିପାରିବି। ତ ସେଇ ଯୋଗୁଁ ସେ ଯେତେବେଳେ ଗଲା ଇଣ୍ଡିଆ ପାକିସ୍ତାନ ପାଖକୁ, ସେଠି ଗୋଟେ ଟାଣିଦେଲା ଲାଇନ୍। କେଉଁଥିରେ? ଯେଉଁ ତାଙ୍କର କେସ୍ ଫେୟାର ହେଇଥିଲା, ମାନେ ନେଗୋସିଏସନ୍ ଯେଉଁଠି ହେଇଥିଲା। ତ ସେଇଟାକୁ ଆଜି ଆମେ ଲାଇନ୍ ଅଫ୍ କଣ୍ଟ୍ରୋଲ୍ ନାଁରେ ଜାଣୁଛନ୍ତି, ଯେଉଁଟାକି ତୁମର ୟୁଏନ୍ ଆସିକି ଟାଣିକି ଯାଇଛି ଆମ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ତ 1950s ଆଉ 60s ଭିତରେ କ'ଣ ହେଲା, ଏଥିରେ କ'ଣ ହେଲା ନା ମଲ୍ଟିପୁଲ୍ ୱାର୍ ଆଉ ଡ୍ରାମା ହେଲା। ମୋଷ୍ଟ ନୋଟେବୁଲ୍ ଇଜ୍ ଦ 1965 ଆଣ୍ଡ 1971। 1965ରେ ଯେଉଁ ତୁମକୁ ଦେଖିଥିବ ସବୁ ପାକିସ୍ତାନ ମାନେ ହାରି ଯାଇଥିଲେ, ସବୁ ପୁରା କ'ଣ ବନ୍ଧୁକ ରଖିକି ସବୁ ପୁରା ନେଲ୍ ଡାଉନ୍ ହେଇଥିଲେ। ମାନେ ଦ ଟାଇପ୍ ଅଫ୍ ଦ ଥିଙ୍ଗ ସେ ଟାଇମ୍ରେ ଅଫକୋର୍ସ ଆଟାକ୍ କରିଥିଲେ ଆମକୁ, ଆମ କିଛି ଜାଗା ନେଇଯିବା ପାଇଁ। କ'ଣ ପାଇଁ ନା ସେ ଭାବିଲେ କି ଆମ ଇଣ୍ଡିଆ ଏବେ ଟିକେ ୱିକ୍ ହେଇଯାଇଛି, ତ ଏବେ ମୁଁ ଚାହିଁଲେ ତାର କିଛି ଜାଗା ନେଇକି ପାରିବି। ବଟ୍ ଇଣ୍ଡିଆ ସେ ହେବାକୁ ଦେଲା ନାହିଁ। ସେଠି ଫାଷ୍ଟ ଟାଇମ୍ ପାଇଁ ତୁମର ଯେଉଁ ୱାର୍ ହେଇଥିଲା, ସେ ୱାର୍ରେ ଦେଖ
फास्ट वार तुम 1947 ରୁ 48 जोटिकी तुम एलुस होगा। सेकेंड वार है तुम 1965 रे जोटा तुम टास्केंट एग्रीमेंट जो साइन है तुमको थोड़े कही टास्केंट गोटे जगह अच्छे से टास्केंट जगार तुम गोटे एग्रीमेंट साइन होता 1966 रे। से टास्केंट एग्रीमेंटा कहीं साइन है ना तुम फास्ट काश्मीर वार जो सॉरी सेकेंड काश्मीर वार जो ये आसला सेकेंड इंडो पाक वार तो तार नेगोशिएशन तार सिस्टम तुम आसला कि टास्केंट एग्रीमेंट टास्केंट गोटे जगह से टास्केंट रे इन सब जाइकी सब नेगोशिएशन स्टार्ट करते से नेगोशिएशन कौन है कि तुम्हें आउ कहार ट्रांस बाउंड्री को माने ट्रांसफर करिवो नहीं तुम्हें आउ कहार माने एमती टेरिटोरी को बिना इजाजत पशिबो नहीं भल भल जिन गोटे कौन माने नेगोशिएशन जो हो कौन लिखा हुआ भल भल जिन लिखाई है। तापर 1971 वार है दैट एंडेड विथ द इंडिपेंडेंस ऑफ द बांग्लादेश देन ईस्ट पाकिस्तान। से कही तुम शेख हसीना ता बापा जी थे शेख मजबूर ना कौन ना गोटे तो सी जो टाइम रे थिले तुमर कार बाटे अच्छा सी जो टाइम रे थिले तुमर प्राइम मिनिस्टर तो से टाइम रे कौन है ना बहुत इलीगल माइग्रेंट्स है जो जेहेतु इलीगल माइग्रेंट्स मैंने सब होता से कौन कले ना कि सेठिका लोक मान बहुत हैरान कले कि तुम जो सेठिकार बांग्लादेश एक्चुअली जो थिले लोक बहुत हैरान कले यू द टाइप ऑफ द थिंग जोटि तुम ह्यूमन राइट ठीक ठाक भाव पालन है ना तो सेठू तुमर किए गले इंडिया इंडिया कौटी जाइला तुम बांग्लादेश को जाइकी माने सेठी तांकर जो थिले आर्मी तांको सहित मिसिकी बांग्लादेश को स्वाधीन कर बांग्लादेश गोटे नुआ कंट्री है जे कि आगु ईस्ट पाकिस्तान थिला और बांग्लादेश और इंडिया रिलेशनशिप भितर तुमको सब मु खोलिकी कही कि भीतर कौन कौन होता कौ वार स्टार्ट है से वीडियोज भी देखी पार। देन वार दैट एंडेड विथ द इंडिपेंडेंस ऑफ द बांग्लादेश दिन द ईस्ट पाकिस्तान होगा। देन 1999 ने कारगिल जो तुम कारगिल युद्ध है से कारगिल युद्ध तुम 1999 ने तुम कौन होता महाबात्या भी होता ये टाइम तुम कारगिल कंप्लीट भी होता। देन 1901 और 2 को आसला भितर द मिलिटरी स्टैंड ऑफ आफ्टर द टेररिस्ट अटैक इन द इंडिया और 2019 तुम पुलवामा अटैक होता जो बालाकोटर स्ट्राइक होता तुम से बालाकोटर स्ट्राइक भी तुम शुणी गोटे जवान आमर केमती फसी जाता सहित आसिक तार एक्सपीरियंस स्टोरी समस्त कहूला कि मु पूरा पड़ी रही मैंने प्लेन क्रैश है भी मुझे पूरा से पड़ी रही काले कि देखीदब कौन करदब लास्ट मत जो देखिले तो मतलब नहीं गले से भाया कि मो सहित मैंने फास्ट एमती बिहेवियर किसी कारण इंडिया से टाइम कौन जो पुलवामा अटैक हो जाता एपटू वार्निंग दिखाई कि तार एमती किसी न हुए बोली है तार किसी हो जाता आउ गोटे वार हो जाता। These episodes is reinforced militarized and approach to the dispute resolutions केते सारा वार आम सहित रही 1948 है 65 है 71 है 69 है 1-2 है तेणु ये हूँ आम जो पढ़ले सिटीजनशिप एलियंस माने किए तो ये जो ता भर एलियंस माने 2 टाइप एनिमी एलियंस आउ फ्रेंडली एलियंस तो ये आम गोटे एनिमी एलियन किए पाकिस्तान वाला तो से पाकिस्तान वाला जो ठीक आसती भलसे चेक हुए कौन भितर जापर आम भर सब कन्फ्लिक्टेशन सब कौन कौन चलती। काश्मीर डिस्प्यूट द काश्मीर इज द सेंट्रल पॉइंट इट कंट्रेस्ट द स्टाटस एंड द डेमोग्राफी हैव ड्रिवेन पॉलिटिक्स इन बोथ स्टेट्स की फीचर हूँ द असेसन ऑफ द प्रिंसली स्टेट इन 1947 रिमेन्स ए कंट्रेस्ट लीगल एंड पॉलिटिकल इश्यू कौन पर एमती होता मुझे कि सबू इंडिया सामिल हो गले से 562टा प्रिंसली स्टेट सामिल हेले नहीं कहगला जो माने ब्रिटेन छाड़ी गले माने प्लानिंग दिया कि तुम आइदर ये रहा जो इच्छा तुम रहीपर तुम तो किसी आपत्ति ना बट तुम जी थे सरदार वल्लभ भाई पटेल सी तुम सब 563टा 62टा जाकर 559टा प्रिंसली स्टेट को आम इंडिया मिसई देले बट से जो मैंने मिसिले से जो लिखी से कंटेक्स्ट लीगल एंड पॉलिटिकल इश्यू होगी एजाए भी रहा पार्टीशन पर भी से 562टा प्रिंसली स्टेट जो जहाँ भर काश्मीर भी गोटे थिला से जो तुम इंसर्जेन्सी एंड एक्सटर्नाल सपोर्ट
ବି ଆମକୁ ଦରକାର ହେଲା। ସିନ୍ସ ଦି ଲେଟ୍ 1980s and insurgency emerges in India administered Kashmir। କ'ଣ ହେଇଥିଲା ନା ଇଣ୍ଡିଆ accused Pakistan of supporting the militant groups, a charge of Pakistan constantly denies। And human right, governance and the local political economy are central to that conflict persistence। ମାନେ ଇଣ୍ଡିଆ କ'ଣ ଆକ୍ୟୁଜ୍ କଲା କି ପାକିସ୍ତାନ ସପୋର୍ଟ କରୁଛି କିଛି ମିଲିଟାଣ୍ଟକୁ। ସେଇ ଟେରରିଜିମ୍ ଆଉ କେମିତି ହେଉଛି କାରଣ ତମ ପାକିସ୍ତାନରେ ସବୁ ତାଙ୍କର ହେଉଛି ମିଲିଟାରୀ ରୁଲ୍, ତାଙ୍କର ସେଠି ମିଲିଟାରୀ ମାନଙ୍କ କଥା ବେଶୀ ଶୁଣା ହୁଏ ପିଏମ୍ଠୁ। ତ ସେଇ ଯୋଗୁଁ ତାଙ୍କର ମିଲିଟାଣ୍ଟ ଗ୍ରୁପକୁ ପାକିସ୍ତାନ ସପୋର୍ଟ କରୁଛି ବୋଲି ଇଣ୍ଡିଆ ତାପରେ ଆକ୍ୟୁଜ୍ କଲା। ସେଇ ଯୋଗୁଁ ତ ଟେରରିଜିମ୍ ଏତେ ତାଙ୍କ ଦେଶରେ ଇନକ୍ରିଜ୍ ହେଇଯାଉଛି। ଦେନ୍ ଯେତେବେଳେ କ୍ରସ୍ ବର୍ଡର ଟେରରିଜିମ୍ ଆସିଲା, ଟେରରିଷ୍ଟ ଆଟାକ୍ ନୋଟାବିଲି ଇନ୍ 2001 ପାର୍ଲାମେଣ୍ଟ ଆଟାକ୍ ଆଣ୍ଡ 2008ର ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା, କସାବ ଆସିଥିଲେ ଯେଉଁ, ତାକୁ ଆଣିକି କସାବକୁ ରଖାହେଲା। ତାକୁ କେତେ 8 ବର୍ଷ ଖଣ୍ଡେ ବୋଧେ ରଖା ହେଇଛି ଖାଲି। ସେ କସାବ ବି ସେ ମୁମ୍ବାଇ ଆଟାକ୍ର ସବୁ କ'ଣ ଏ ଭିତରେ ବହୁତ କେସ୍ ଅଛି। ମାନେ ଆକୁ ସବୁ ନ୍ୟୁଜ୍ରେ ଆମେ ଖାଲି ଦେଖୁଛେ କି 2008ରେ ଗୋଟେ ମୁମ୍ବାଇ ଆଟାକ୍ ହେଇଥିଲା, ବଟ୍ ଆମକୁ ଦେଖାହେଉଛି ଅଲଗା ହେଲା। ମାନେ ଫିଲ୍ମ ଇଏ ଥ୍ରୁରେ ଗୋଟେ ବାସ୍ ଆମ ମୁଣ୍ଡରେ ପିକ୍ଚର କ୍ରିଏଟ୍ କରାହେଉଛି କି ଆଚ୍ଛା ଜିନିଷଟା ଟେରରିଷ୍ଟ ଆଟାକ୍ କଲା ଏମିତି ହେଲା, ଭେରି ସିମ୍ପଲ୍ ଇଜ୍ ଦ୍ୟାଟ୍। ବଟ୍ ଦେଖ ଦେଶ ଭିତରେ ବି କିଛି ଜିନିଷ ଚାଲିଛି ହେଲା, କାରଣ ଗୋଟେ ଦେଶ କେବେ ତା ନାଗରିକମାନଙ୍କୁ ସବୁ କଥା ଜଣାଇନି। ଆଉ ଯେଉଁମାନେ ଦେଶ ଚଲାଉଛନ୍ତି ତାଙ୍କ ମେଣ୍ଟାଲିଟି ଅଲଗା, ସେମାନେ ଆମ ଭଳିଆ ଭାବନ୍ତିନି କ'ଣ ହେଇଗଲା କ'ଣ ହେବ ଦେଶ, ସିଏ ବୁଝିପାରୁଛ ଜିନିଷଟା। କାରଣ ତାଙ୍କୁ ସମ୍ଭାଳିବାର ଥାଏ ତାଙ୍କ ପୋଷ୍ଟ, ବୁଝିପାରୁଛ ତ। ତା ପାଇଁ ତାଙ୍କୁ 5 ଲୋକଙ୍କ ସହିତ ଡିଲ୍ କରିବାର ଅଛି। କାହା ଲୋକଙ୍କ ସହିତ? ବଡ଼ ବଡ଼ ବିଜନେସମ୍ୟାନ୍। କାରଣ ବଡ଼ ବଡ଼ ବିଜନେସମ୍ୟାନ୍ ଯିଏକି ଗଭର୍ଣ୍ଣମେଣ୍ଟ କାମରେ ଇନଭଲ୍ଭ ହେଉଛନ୍ତି, ସେ ବି ଷ୍ଟେଟ୍ର ପାର୍ଟ। ଯଦି ସେ ଷ୍ଟେଟ୍ର ପାର୍ଟ ମାନେ ଏମିତିକି ତାଙ୍କୁ କୁହନ୍ତି କି ଏସବୁ ଜିନିଷ କେଉଁଠି ମାନେ ଆଗରେ କହିବା କଥା ନୁହଁ। ମାନେ ଏମିତି କୁହନ୍ତି କି ସେଠି ଗୋଟେ ତାଙ୍କର ରାକେଟ୍ ଚାଲିଥିଲା କି ତାଙ୍କର ଗୋଟେ ହବ୍ ଚେଞ୍ଜ କରିବାର ଥିଲା ମୁମ୍ବାଇକୁ। ସେଇ ଯୋଗୁଁ ଏଠି କିଛି ଇଣ୍ଟରନାଲ୍ ଲୋକ ବି ସାମିଲ, ମାନେ ମେନ୍ ମାଇଣ୍ଡ ସବୁ ଆମେରିକାର ଇଏଟା ଛାଡ଼ ସେ କଥା ସବୁ ଗଲାଣି ତ କେସ୍ ଆଉ। and have periodically triggered the major cases and accusation and denials around the state support for the militant group complainant and bilateral talks। ତ ଯେଉଁ କ୍ରସ୍ ବର୍ଡ଼ରରେ ଯେଉଁ ଟେରରିଜିମ୍ ଆମର ହେଉଛି, ଯଦି ଆସିଲା ଏମିତି କୋଶ୍ଚିନ୍ରେ ଏଇ ପଏଣ୍ଟ ଗୁଡ଼ା ସବୁ ମେନସନ୍ କରିଦେବ କି 2001ରେ ଯେଉଁ ପାର୍ଲାମେଣ୍ଟରେ ଆଟାକ୍ ହେଇଥିଲା, 2008ରେ ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା, 2019ରେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା। ତ ଏଠି ଆମେ ଜାଣୁଛନ୍ତି କି ଆମର କ୍ରସ୍ ବର୍ଡ଼ର ଟେରରିଜିମ୍ କେତେ ବାଉଲେଟିଭ୍ ହେଇଯାଉଛି। ବା ଆମ ସହିତ ପାକିସ୍ତାନ ରିଲେସନସିପ୍ ତୁମେ ଜାଣିପାରୁଥିବ ସେ କେଉଁ ମୁଡ଼୍ରେ ଅଛି। and counter terrorism measures, intelligence cooperation and maritime border pricing are perennial areas of concern। इंडिया भी ताको काउंटर करुଛି ହେଲା, ତାକୁ ତ କାଉଣ୍ଟର ଟେରରିଜିମ୍ କହନ୍ତି। ଯେଉଁ ଟାଇମ୍ରେ ଆମେ ବାଂଲାଦେଶର ପଢ଼ିଥିଲେ ଇସ୍ୟୁ, ସେ ଟାଇମ୍ରେ ଆମେ ପଢ଼ିଲେ କି ବାଂଲାଦେଶ ଆଉ ଇଣ୍ଡିଆ କାଉଣ୍ଟର ଟେରରିଜିମ୍ ଉପରେ କାମ କରୁଛନ୍ତି। ଏଇ ଯେଉଁ କ୍ରସ୍ ବର୍ଡ଼ର ଟେରରିଜିମ୍ ଆମର ହେଲା, 2001ରେ ମୁମ୍ବାଇ ପାର୍ଲାମେଣ୍ଟ ଆଟାକ୍ ହେଲା, 2008ରେ ମୁମ୍ବାଇ ଆଟାକ୍ ହେଲା, 2019ରେ ପୁଲୱାମା ଆଟାକ୍ ହେଲା। ଏତେ ସାରା ଜିନିଷ ହେଲା ପରେ ଆମେ ଗୋଟେ ଚଲେଇଛନ୍ତି କାଉଣ୍ଟର ଟେରରିଜିମ୍ ଇଫେକ୍ଟ। ସେଇ ଯୋଗୁଁ ତମର ପାକିସ୍ତାନ ଏଯାଏଁ ବି ତମର କିଛି ମାତ୍ରାରେ ବ୍ଲାକ୍ ଲିଷ୍ଟରେ ସାମିଲ ହେଇକି ଅଛି, କାରଣ ତାଙ୍କୁ କୁହାଯାଉଛି କି ସିଏ ବି ତମର ଟେରରିଜିମ୍କୁ କରୁଛି ସପୋର୍ଟ। ଯେମିତି ତମର ଆଫଗାନିସ୍ତାନକୁ ବ୍ଲାକ୍ ଲିଷ୍ଟ କାହିଁ ହେଇଥିଲା? ଆଫଗାନିସ୍ତାନକୁ ତାଙ୍କ ସୈନିକ କାହିଁକି ଆସିଥିଲେ? ଯେଉଁ ଯେତିକି ସବୁ ସୈନିକ ଥିଲେ, ଜୋ ବିଡେନ୍ ତାଙ୍କୁ ଆସିକି ଉଠେଇ ଦେଲେ। ସେ ସୈନିକ କାହିଁକି ଆସିଥିଲେ? ସେ ମାନେ ତା ଆଗରୁ ଯେଉଁ ରହୁଥିଲା ଲାଡେନ୍, ସେ ଆଫଗାନିସ୍ତାନରେ ଲୁଚିକି ଥିଲା। ଇଏ ରାତାରାତି ଆସିଲେ ସେଠିକି, ରାତାରାତି ଆସିକି ତାକୁ ସ୍ପଟ୍ ଡେଥ୍ କଲେ। ତାପରେ ଯେହେତୁ ଆଉ ଥରେ ତାଲିବାନ ନ ଆସିଯାଉ, ସେଇ ଯୋଗୁଁ ସେ ଥିଲେ ସେଠି। ଯେ ରିସେଣ୍ଟଲି ଯେଉଁ ସେଠୁ ତାଙ୍କ ମିଲିଟାରୀ ଜୋ ବାଇଡେନ୍ ଉଠେଇ ଦେଲେ, କାରଣ ମିଲିଟାରୀ ଜୋ ବାଇଡେନ୍ଙ୍କର ଫାଷ୍ଟ ତାଙ୍କର ଥିଲା ମାନେ କଥା ଦେଇଥିଲେ କି ମୁଁ ଯେବେ ବି ହୁଏ ପିଏମ୍ ମାନେ ପ୍ରେସିଡେଣ୍ଟ, ମୁଁ ଆଗେ ଉଠେଇବି ସେଠୁ ଆମର ନିଜ ଲୋକଙ୍କୁ ନେଇ ଆସିବି। ତ ସେ ନେଇ ଆସିଲା ପରେ ତାଲିବାନ ଯିଏକି ଛୋଟ ଛୋଟ ଗ୍ରୁପ୍ ହେଇକି ଥିଲା, ସେ ପୁଣି ମିଶିକି ତାଙ୍କ ଗଭର୍ଣ୍ଣମେଣ୍ଟକୁ ଟେକି ଫିଙ୍ଗିଦେଲା। ଆଚ୍ଛା, ନ୍ୟୁକ୍ଲିୟରାଇଜେସନ୍। ବୋଥ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ ପାସେସ୍ ଦି ନ୍ୟୁକ୍ଲିୟର, ମାନେ ଆମ ଦୁଇ ଜଣଙ୍କ ପାଖରେ ନ୍ୟୁକ୍ଲିୟର ଅସ୍ତ୍ର ଅଛି। ଆଣ୍ଡ ନ୍ୟୁକ୍ଲିୟର ୱେପନ୍ସ ଆକ୍ଟ ଆଜ୍ ଏ ରିଷ୍ଟ୍ରେନ୍ ଅନ୍ ଦି ଫୁଲ୍ ସ୍କେଲ୍ କନଭେନ୍ସନାଲ୍ ୱାର୍, ବଟ୍ introduce risk of the escalation and the miscalculation। Pakistan has developed doctrines such as full spectrum deterrence and tactic nuclear weapons। India maintains declared policy on no fast use। Indiaର ପଲିସି କ'ଣ ଦେଖ, ଇଏ ଯେମିତି କହିଲା କି ଫୁଲ୍ ସ୍ପେକ୍ଟ୍ରମ୍ ଡେଟରେନ୍ସ, ମାନେ
ମୁଁ ଯେତିକି ୱାର୍ ରଖିଛି ଯଦି ମୋ ଉପରେ କିଏ ନ୍ୟୁକ୍ଲିୟର ଆଟାକ୍ ମାନେ ଇଏ କଲା ମୁଁ ତାକୁ ୟୁଜ୍ କରି ପାରିବି ହେଲା। ବଟ୍ ତମ ଇଣ୍ଡିଆର ପଲିସି କ'ଣ? ଇଣ୍ଡିଆ ସବୁବେଳେ ନ୍ୟୁଟ୍ରାଲ୍ ରହେ କି ନୋ ଫାଷ୍ଟ ୟୁଜ୍, ମୋ ପାରି ଯିଏ ୟୁଜ୍ କରିନି ମୁଁ ତା ଉପରକୁ ଖାମଖା ୟୁଜ୍ କରିବି ନାହିଁ। ଆଣ୍ଡ ହିଷ୍ଟୋରିକାଲି ହ୍ୱାଇଲ୍ ତମେ ମାନେ ଯଦି ଆସିବ ଏକ୍ଜାମ୍ରେ ଇଣ୍ଡିଆ ୟୁଜେସ୍ ନ୍ୟୁକ୍ଲିୟରାଇଜେସନ୍ ଆମେ କେଉଁ ପଲିସିକୁ ୟୁଜ୍ କରୁଛନ୍ତି, ନୋ ଫାଷ୍ଟ ୟୁଜ୍ର ପଲିସିକୁ ଆମେ ସବୁବେଳେ ୟୁଜ୍ କରନ୍ତି, ଆମେ କେବେ ବି ଫାଷ୍ଟ ୟୁଜ୍ କରିବା ନାହିଁ। ଆଣ୍ଡ କ୍ରାଇସିସ୍ ଷ୍ଟାବିଲାଇଜେସନ୍ ଫ୍ରାଗମେଣ୍ଟେସନ୍ and fragile and the crisis management mechanism are vital to avoid the invented ଏସବୁ ଗପ ଲେଖା ହେଇଛି ହେଲା, ଆଉ କିଛି ନାହିଁ। ବଟ୍ ତୁମକୁ ମୁଁ ଏଇ ଯେଉଁ PDF ଯାଉ ମୁଁ ନେଇଯିବି ଏଠି କେଉଁଠି କହିଲ ତାର ମ୍ୟାପ୍କୁ, ସେ ମ୍ୟାପ୍ରେ ଆମେ ଦେଖିବା ଆକ୍ଚୁଆଲି ତୁମ ଗୋଟେ ସବୁ କ୍ଲାସ୍ରେ ବୋଧେ ମୁଁ ଥରେ କହିଥିଲି ପୁରା ଡଟ୍ ସହିତ କେଉଁ ନମ୍ବର ଲାଇନ୍ କେତେରେ ସବୁ କେଉଁଠି ଫଲ୍ଟ ଅଛି ସେଗୁଡ଼ାକ ସବୁ ଲେଖି ରଖୁଛ ନା ନାହିଁ? ସେ ସବୁ ଲେଖି ରଖିଥିବ କାରଣ ଅଛି ସାର୍। ସେଗୁଡ଼ାକ ଦେଖିଦେବ, କାରଣ ସେଠି ମୁଁ ତାକୁ ଟିକେ ଭଲସେ କ୍ଲାସ୍ରେ ନା ତାକୁ ବୋର୍ଡ଼ରେ ଟିକେ ଭଲସେ ବୁଝେଇ ହୁଏ। ଏଠି ମୁଁ ସେ ପ୍ୟାଡ଼୍ଟା କ'ଣ ତାର ସେ ମୁଁ ଅର୍ଡ଼ର କରିଥିଲି ମୋତେ ଗୋଟେ ବ୍ୟାଗ୍ ଧରି ଦେଇକି ଯାଇଛି ସେ ମୁଁ ତାକୁ ରିଟର୍ନ ମାରିଛି, ଛାଡ଼। ତାପରେ ବୋଥ୍ କଣ୍ଟ୍ରିଜ୍ ହାଭ୍ ମିଲିଟାରୀ ଇଣ୍ଡିଆ ସିଗ୍ନିଫିକାଣ୍ଟଲି ଲାର୍ଜର କନଭେକ୍ସନାଲ୍ ଫୋର୍ସେସ୍ ଆଣ୍ଡ ଡିଫେନ୍ସ ବଜେଟ୍ ପାକିସ୍ତାନ ଫୋକସେସ୍। ଏଠି ତୁମେ ମେନ୍ସରେ ଲେଖିବାକୁ ପାଇଯିବ ସବୁ ଟପିକ୍ ଗୁଡ଼ା କି ଯଦି ମୋର ଏତେ ସାରା ଜିନିଷ ପଡ଼ିଛି ତ ମୋର କେଉଁଠୁ ଆଇଡ଼ିଆ ଆସିବ କେଉଁଠୁ ମୁଁ ଲେଖିବି କେମିତି ଷ୍ଟାର୍ଟ କରିବି। ବଟ୍ ମେନ୍ ଜିନିଷ ଆମେ କ'ଣ ଯୋଡ଼ିବା ଏଥିରେ କିଛି ଫ୍ୟାକ୍ଚୁଆଲ୍ ଜିନିଷ, ଯେ ମିଲିଟାରୀ ବାଲାନ୍ସ କାପାସିଟିଜ୍ରେ ସେମିତି କିଛି ଫ୍ୟାକ୍ଚୁଆଲ୍ ଜିନିଷ ନାହିଁ। ମାନେ ଯେମିତି ଧର କୌଣସି ମିଲିଟାରୀ ଏକ୍ସରସାଇଜ୍ ଆମ ଭିତରେ ହେଉଛି କି ଟିକେ ଦେଖିବ ତ, ଇଣ୍ଡିଆ ପାକିସ୍ତାନ ଭିତରେ କିଛି ମିଲିଟାରୀ ଏକ୍ସରସାଇଜ୍ ହେଉଛି ନା ନାହିଁ। ଫାଷ୍ଟ ଅଫ୍ ଏସବୁ ଇଣ୍ଟରେଷ୍ଟିଂ ଜିନିଷ ସମସ୍ତଙ୍କ ସହିତ ହେଉଛି, ତାଙ୍କ ସହିତ ହେଉଛି ନା ନାହିଁ, ଆଉ ଯେଉଁ ଦେଶଙ୍କ ସହିତ ଯେଉଁ ରିଲେସନସିପ୍ ହେଉଛି ପାକିସ୍ତାନ ସହିତ ସେଗୁଡ଼ା ସବୁ ଚାଲିଛି ନା ନାହିଁ ହେଲା। କାରଣ ବୋଥ୍ 2023ରେ ଆମର ମାନେ ପାକିସ୍ତାନ ଇଣ୍ଡିଆ ପାଇଁ ଗୋଟେ ଆଣିଥିଲା ଡିଲ୍ କି ଆମେ ଏବେ ମିଶିକି ରହିବା, ମିଶିକି ଟ୍ରେଡ୍ କରିବା, ଫ୍ରି ଟ୍ରେଡ୍ ହେଲା। ତ ତାକୁ ଇଣ୍ଡିଆ ରିପ୍ଲାଏ ଦେଲେ କି ନା ଆଗେ ତୁମ ଟେରରିଜିମ୍ ତୁମ ଦେଶରୁ ତୁମେ ଖତମ କର ତାପରେ ତୁମ ଟ୍ରେଡ୍ ଫେଡ୍ କଥା ଭାବିବ, ସେମିତି ଟ୍ରେଡ୍ ଫେଡ୍ ହୁଏନି। ତାପରେ ବୋଥ୍ କଣ୍ଟ୍ରିଜ୍ ହାଭ୍ ମଡର୍ଣ୍ଣାଇଜ୍ ଦି ଏୟାର ଫୋର୍ସ ମିସାଇଲ୍ ଇନଭେନ୍ସନ୍ ପାର୍ଟନରସିପ୍ ଦେଖୁଛି କିଏ କିଏ ସବୁ ଡେଭଲପ୍ କରୁଛନ୍ତି। ବଟ୍ ଆମେ ହିଷ୍ଟ୍ରିରେ ଦେଖିଲେ ସିଷ୍ଟମ୍ କ'ଣ କ'ଣ ହେଇଥିଲା ମାନେ 1947ଠୁ ଷ୍ଟାର୍ଟ କରିକି 2019ର ପୁଲବାମା ଆଟାକ୍ ଯାଏ ତୁମେ ଗୋଟେ ଏବେ ହିଷ୍ଟ୍ରିର ଟାଇମ୍ ଲାଇନ୍ ପାଇଗଲ କି ମୋତେ ଯଦି ଏବେ ଇଣ୍ଡିଆ ପାକିସ୍ତାନ ବିଷୟରେ କିଛି ହିଷ୍ଟୋରିକାଲି କଥା ପଚରାଯିବ ମୁଁ କ'ଣ କ'ଣ ଲେଖିବି। ସେ ଟାସ୍କେଣ୍ଟ ଆଗ୍ରିମେଣ୍ଟଠୁ ସାଇନ୍ କରିକି ସିମଲା ଆକର୍ଡ଼ ଯାଏ। କାରଣ ତୁମର 1971ର ୱାର୍ ପରେ ଯେଉଁ ତୁମର ଆକର୍ଡ଼ ସାଇନ୍ ହେଇଥିଲା ସେଇଟା ହେଉଛି ସିମଲା ଆକର୍ଡ଼। ସେ ସିମଲା ଆକର୍ଡ଼ରେ ସେ ଇଲିଗାଲ୍ ମାଇଗ୍ରେସନ୍ ଇସ୍ୟୁଜ୍ ଏଇ ଉପରେ ନେଇକି ସବୁ ହିଁ ଲେଖାଯାଇଥିଲା। ବଟ୍ ସିମଲା ଆକର୍ଡ଼ ତୁମର ସାଇନ୍ ହେଇଥିଲା 1971ର ଯେଉଁ ୱାର୍ ପରେ ହେଲା, ଓ ସରି। ତାପରେ ବର୍ଡର ମ୍ୟାନେଜମେଣ୍ଟ ଆଣ୍ଡ ଲାଇନ୍ ଅଫ୍ କଣ୍ଟ୍ରୋଲ, LOC ଆଣ୍ଡ ଦି ୱାର୍କିଂ ବାଉଣ୍ଡରୀ ସି ପିରିୟଡ଼ିକ୍ ଚେସ୍ ପାୱାର ମାନେ ଭାଉଲେନ୍ସେସ୍। କେସ୍ ଫେୟାର ହେଇସାରିଲା ପରେ ବି ଏଠି ଟାଇମ୍ ଟୁ ଟାଇମ୍ ଭାଉଲେନ୍ସ ଆମକୁ ଦେଖିବାକୁ ମିଳେ, ମାନେ ନେଗୋସିଏସନ୍ ସରିଲା ପରେ ବି ତୁମେ ଜାଣିଥିବ ଏଇ ଯାଏଁ ବି ଚାଲିଛି ସେଠି ଜିନିଷ। ଆଣ୍ଡ ମେଜର୍ସ ସଚ୍ ଆଜ୍ ଦି ଜଏଣ୍ଟ ଷ୍ଟେଟମେଣ୍ଟ DGMO ଟକ୍ସ, ମାନେ ତୁମ ଡିରେକ୍ଟର ଜେନେରାଲ ଅଫ୍ ଦି ମିଲିଟାରୀ ଯେଉଁମାନେ ଅଛନ୍ତି ତାଙ୍କ ଟକ୍ ଯେଉଁଟା ହୁଏ ତାକୁ କହନ୍ତି DGMO ଟକ୍ସ। ଆଣ୍ଡ ଲୋକାଲ ଟ୍ରୁପ୍ ମ୍ୟାନେଜମେଣ୍ଟ ଏମ୍ସ ଟୁ ରିଡ୍ୟୁସ୍ ଦି ଇନସିଡେଣ୍ଟ ବଟ୍ ଦି ଚେସ୍ ଫେୟାର କ୍ୟାନ୍ ବି ଫ୍ରାକାଇଲ୍, ମାନେ ଆଙ୍କୁ ରଖିବାକୁ ଟ୍ରାଏ କରାଯାଉଛି କେମିତି ନା ଯେଉଁ ମିଲିଟାରୀ ଟକ୍ ତାଙ୍କର ଯେଉଁ ହେଡ଼୍ ଯେଉଁ ଅଛନ୍ତି ତାଙ୍କ ଟକ୍ କରିକି ଯେଉଁ ଲଗାତାର ଆକ୍ରମଣ ସବୁ ହେଉଛି ଆଟାକ୍ ସବୁ ହେଉଛି ତାକୁ ରଖିବାକୁ କରୁଛନ୍ତି ଟ୍ରାଏ। ବଟ୍ ଯେତେ ବି କଲେ ଟ୍ରାଏ ସେ କିଛି ଫଳପ୍ରଦ ହେଉନି, ତାଙ୍କ ତ ଗୁଣ ସେ ହେଉଛି କ'ଣ କରିବେ। ଏଇ ଯେଉଁ ଆମର କଟକରେ ହେଇଥିଲା ଦଙ୍ଗା ସେସବୁ ସେଇ ଯେଉଁ ଟିକେ ଟିକେ ଜିନିଷ ଷ୍ଟାର୍ଟ ହେଲା ନା ଆଉ। ତମର କାହିଁକି କ'ଣ ତାଙ୍କର ଗୀତ ବାଜୁଥିଲା କ'ଣ ଏମାନେ ଆସି କ'ଣ ପକେଇଲେ ଯେଉଁ କ'ଣ ହଁ ମାନେ ଯେଉଁ ଦୁର୍ଗା ପୂଜାରେ କ'ଣ ଗୋଟେ ମଡ଼ର୍ଣ୍ଣ ଗୀତ ବଜାଉଥିଲେ ନା ଗୋଟେ କ'ଣ ଏମିତି ହେଇଥିଲା, ତ ଇଏ ଆସିକି ମୁସଲିମ ମାନେ ଟେକା ପିନ୍ଧିଲେ କ'ଣ ଏମିତି କରୁଛନ୍ତି, ସେଇଠୁ ସବୁ ଜିନିଷ ଷ୍ଟାର୍ଟ ହେଲା। ଏମିତି ହେଇ ପୁରା ଗୋଟେ ୱାର୍ ହେଇଗଲା, ସେ ସାଙ୍ଗେ ସାଙ୍ଗେ 144 ପା ଲାଗୁ ହେଇଗଲା, ପୁରା ଏରିଆ ସିଜ୍ ହେଇଗଲା, ମାନେ ଆଉ ନେଟ୍ ଫେଟ୍ ସେଠି କାମ କରିବନି, ଯେମିତି କଥା ବାହାରକୁ ନ ଆସୁ। ତ ସେମିତି ବହୁତ କଥା ବାହାରକୁ ଆସିନି, ଯେ କେଉଁ ଦଙ୍ଗା ହେଲା କ'ଣ ହେଲା ସେଇ ଜାଣିଛନ୍ତି ସବୁଗୁରା। କାରଣ ଯେଉଁଠି ବି ଦଙ୍ଗା ହୁଏ ଫାଷ୍ଟ ତାଙ୍କର ଇଣ୍ଟରନେଟ୍ ଠପ୍ ହେଇଯିବ, ଜିନିଷ ବାହାରକୁ ନ ଆସୁ ହେଲା, ଆମ ନାଁ ବଦନାମ ହେଇଯିବ, ଗଭର୍ଣ୍ଣମେଣ୍ଟର ନାଁ ବଦନାମ ହେଇଯିବ ହେଲା। ଗଭର୍ଣ୍ଣମେଣ୍ଟ ଓନ୍ଲି ତା ନାଁ ହିଁ ଆଗେ ବଞ୍ଚାଏ, ନହେଲେ ତୁମ ଦଙ୍ଗା ଫଙ୍ଗାରେ ଯାହା ଯେତେ ଲସ୍ ହେଲା ତୁ ଦୁଃଖ କରେ ହେସ୍ କିଛି ଦୁଃଖ ନାହିଁ। ଏସବୁ ତାଙ୍କର ଯେଉଁ
when I am thinking like a prime minister, then ତମେ ଜାଣିପାରିବ ସିଷ୍ଟମ୍ କ'ଣ ଚାଲିଛି। ଯେ ମୁଁ ଯେତେ ଯାଏଁ ଗୋଟେ ସିଟିଜେନ୍ ଭଳିଆ ଭାବୁଥିବି ତ ମୁଁ ସେମିତି ଭାବୁଥିବି କି ଆଚ୍ଛା ଦିଟ୍ ଇଜ୍ ମୋଦି, ଦ୍ୟାଟ୍ ଇଜ୍ ଇଏ ଗଡ଼୍ ଆୱାର, ଏମିତି ସେମିତି ହେଇକି ରହନ୍ତି। ବଟ୍ ମୁଁ ଯେଉଁ ଟାଇମ୍ରେ ତାଙ୍କ ଭଳିଆ ହେଇକି ଭାବିବି ମୁଁ ଗୋଟେ ଦେଶ ଚଲେଇବି କେମିତି, ମୋ ସାମ୍ନାକୁ ଏବେ ଏଥିକ୍ସ ଆସିବ। 5ଟା ଛୁଆ 100ଟା ଛୁଆ, ନର୍ମାଲ୍ ଏଥିକ୍ସ। 5ଟା ଛୁଆ ଯେମିତି ନାହିଁ କି ଏଥିକାଲ୍ ଭ୍ୟାଲୁଜ୍ ଟ୍ରେନ୍ରେ ଗୋଟେ 2ଟା ବସୁଛନ୍ତି ଛୁଆ, ଆଉ ସେଠି 5ଟା ଛୁଆ ଅଛନ୍ତି ଆଉ ଗୋଟେ ବୁଢ଼ା ଅଛି, ବାକି ତୁମକୁ ଗୋଟେ ଆଡ଼େ ଯିବାର ଅଛି, ତୁମେ କୁଆଡ଼େ ଯିବ? ନର୍ମାଲ୍ ଏଥିକ୍ସ ଭାବିବାର ନାହିଁ ଏଠି। ମାନେ ତୁମେ ଗୋଟେ ଷ୍ଟ୍ରଙ୍ଗ ଡିସିଜନ୍ ବୁଢ଼ା ଆଡ଼କୁ ହିଁ ମୁଁ ଯିବି ହେଲା, କାରଣ କ'ଣ କରିପାରିବ, ଟ୍ରେନ୍ ରଖିପାରିବ ନାହିଁ ତୁମର ସବୁ ଇଏ ଟ୍ରାକ୍ରେ, ତୁମେ ସାଙ୍ଗେ ସାଙ୍ଗେ ଟ୍ରେନ୍କୁ ରଖିପାରିବ ନାହିଁ। ଟ୍ରେନ୍କୁ ବ୍ରେକ୍ ଅଛି ନା କ'ଣ, ମାରିଦେବ ସାଙ୍ଗେ ସାଙ୍ଗେ ଡିସ୍ ବ୍ରେକ୍ରେ ରହିଯିବ। ତ ଇଏ ସବୁ ତୁମର ନର୍ମାଲ୍ ଟ୍ୟାକ୍ଟିକ୍ସ ତୁମ ଏଥିକାଲ୍ ଲାଇଫ୍ରେ ଆସିବ ହେଲା। ମାନେ ସେଇ ଯୋଗୁଁ ତ ଗୋଟେ ଏତେ ସାରା କୋର୍ସ ଆମର ଅଛି କ'ଣ ପାଇଁ, ତୁମର ଏଇ ଯେଉଁ ଭ୍ୟାଲୁଜ୍ ଗୁଡ଼ାକୁ ବଢ଼େଇବା ପାଇଁ, ନଟ୍ ଫର୍ ଦିଏ ଘୋଷିକି ମୁଁ ଏକ୍ଜାମ୍ରେ ଲେଖିବି। ଏଇ ଯେଉଁ ଭ୍ୟାଲୁଜ୍ ତୁମେ ଶିଖିଲ, ହାଉ ୱିଲ୍ ବି ଇମ୍ପ୍ଲିମେଣ୍ଟିଂ ଇନ୍ ୟୋର୍ ଲାଇଫ୍। କାରଣ ତୁମେ ଯେଉଁ ଯେତେ ଯାଏଁ ନର୍ମାଲ୍ ଇନସାନ ଭଳିଆ ଭାବୁଥିବ ସେତେ ଯାଏଁ ସେ ପଲିସିସ୍ ସବୁ ସେମିତି ହିଁ ଲାଗୁଥିବ। ଯେତେବେଳେ ମୁଁ ଗୋଟେ ଆଜ୍ ଏ PM ଭାବିବି, ପଲିସି ଗୋଟେ ଆସୁଛି, ତ ଗୋଟେ ପଲିସି ଯେତେବେଳେ ମୁଁ କହିବି, ଗୋଟେ ପଲିସି ଆସୁଛି ତା ପଛପଟେ କ'ଣ ଚାଲିଛି, IAS ଅଫିସରମାନଙ୍କୁ ଡକା ହେବ, ବହୁତ ସାରା କମିଟିସ୍କୁ ଡକା ହେବ, ତାଙ୍କୁ ଦିଆହେବ ଆଚ୍ଛା ମୋର ଗୋଟେ ଏବେ ସ୍ୱାସ୍ଥ୍ୟ ଉପରେ ଗୋଟେ ଆଣିବାର ଅଛି ସ୍କିମ୍ ଦେଖ, ମୁଁ ଏବେ ଓଡ଼ିଶା ଷ୍ଟେଟ୍ରେ ଆଜ୍ ଏ PM ମୁଁ ଏବେ ଓଡ଼ିଶା ଷ୍ଟେଟ୍ରେ ଲାଗୁ କରିବାକୁ ଚାହୁଁଛି। ବଟ୍ ସେଠି ଆଗରୁ ତାଙ୍କର CM ତାଙ୍କୁ ଭଲ ଭଲ ଚିକିତ୍ସା ଦେଇଛନ୍ତି। ତ ଗୋଟେ ଏମିତି ଲେଖ ଯେଉଁଟାକି 28ଟାଙ୍କ ଦେଶ ରାଜି ହେବେ। ରାଜି ବି ହେବା ଦରକାର ନା ଭାଇ, ନା ମୁଁ କ'ଣ ଲେଖିଦେଇକି କ'ଣ ଫୋର୍ସ କରିବି ନା କ'ଣ? ସେ ସ୍କିମ୍ଟାରେ ସେ ରାଜି ହେବା ଦରକାର କି ହଁ ଏ ସ୍କିମ୍ଟା ବହୁତ ଭଲ ସ୍କିମ୍ଟା, ଆମ ଆଡ଼କୁ ଆସୁ ବୋଲି। ତ ଏ ସ୍କିମ୍ ସବୁ ବାହାର କରନ୍ତି କିଏ? ତମେ ମାନେ ଯେଉଁ IAS ଅଫିସର ଯେଉଁ ହେବ, ଆମର ସବୁ ଏକ୍ସଟ୍ରା କାମରେ ତୁମକୁ ଡକେଇବେ କି ତୁମେ ଆସି ସ୍କିମ୍ ସବୁ ତିଆରି କର। ଆଉ ସେ ସ୍କିମ୍ଟା ସମସ୍ତଙ୍କୁ ଭଲ ଲାଗିବା ଦରକାର। ସ୍ୱାସ୍ଥ୍ୟ ପାଇଁ ହଉ, ମିଲିଟାରୀ ପାଇଁ ହଉ, ଯେଉଁ ବି ସ୍କିମ୍ ବାହାରିଲା ସେ ସ୍କିମ୍ ଲେଖନ୍ତି ବସିକି, ଆଚ୍ଛା ଏମିତି ହେଲା ସେମିତି ହେଲା, ତାଙ୍କ ଭିତରୁ ସେ ଭାବିବେ, ଡିସ୍କସ୍ ହେବ, ତାପରେ ସ୍କିମ୍ ଲଞ୍ଚ ହେଲା। ଏଇସବୁ ମାର୍କେଟିଂ ପ୍ରପୋଜ୍, ନହେଲେ ଏତେ ଯେଉଁ ବଡ଼ ବଡ଼ ଫଟୋ ସବୁ ଲାଗିଥିବ। ଆଉ ଗୋଟେ କ'ଣ ଦେଖୁଛ, ସେବେ ଯେଉଁ ରାଜା ଦି ମହାରାଜା ତାଙ୍କ ନାଁ ପାଇଁ ଜିନିଷ ଯୋଡ଼ୁଥିଲେ, ଆଇ ଏମ୍ ଦ ଗଡ଼୍, ଆଇ ଏମ୍ ଦି ସନ୍ ଅଫ୍ ଦି ଗଡ଼୍ ଆଣ୍ଡ ଆଇ ଆମ୍ ହିୟର୍ ଟୁ ରୁଲ୍ ୟୁ। ସେଇ ସିଷ୍ଟମ୍ଟା ଗୋଟେ ଯୋଡ଼ି ଦେଉନ ଖାଲି ଏଇଠି। ଆମେ ତାକୁ ବାଛିଛନ୍ତି, ବଟ୍ ସେମାନେ କ'ଣ ଭାବନ୍ତି କଳିଯୁଗରେ ଭାଇ, ଏତେ ଭଲ ଭାବନି କାହାକୁ, କାରଣ ସେମାନେ ବି ତାଙ୍କ ପୋଷ୍ଟ କଥା ଭାବନ୍ତି ହେଲା। ତାପରେ ଇଣ୍ଡସ୍ ୱାଟର ଯେଉଁ ଟ୍ରିଟି ହେଲା, ଯେଉଁ ୱାଟର ଡିପ୍ଲୋମାସି, ଇଣ୍ଡସ୍ ୱାଟର ଟ୍ରିଟି ତୁମକୁ ବହୁତ ଥର ମୁଁ କହିଛି, 1960ରେ ତୁମର ଇଣ୍ଡସ୍ ୱାଟର ଟ୍ରିଟି ହେଲା। ଏଠି ଇଣ୍ଡସ୍ର 5ଟା ଯେଉଁ ଟ୍ରିବ୍ୟୁଟାରିଜ୍ ଅଛନ୍ତି, ଇଣ୍ଡସ୍କୁ ମିଶିକି 6 ହେଇଗଲେ। ଫାଷ୍ଟ 3ଟା ଯେଉଁ ଟ୍ରିବ୍ୟୁଟାରିଜ୍ ତାଙ୍କର ଅଛନ୍ତି, ଇଣ୍ଡସ୍ ତୁମର କେମିତି ଯାଇଛି? ଇଣ୍ଡସ୍ ନଦୀ ତୁମର ସବୁ ଦେଖିଥିବ, କ'ଣ ଦେଖେଇବି ଆଉ କ୍ଲାସ୍ରେ 6-7 ଖଣ୍ଡ ତୁମକୁ ଦେଖେଇଛି, ମୁଁ ତ ଛାଡ଼ିବି ଏଇ ଯେଉଁ PDFଟା, ପିକ୍ଚର୍ ଆଟାଚ୍ କରିଦେବି। ତୁମର ଜାମ୍ମୁ କାଶ୍ମୀରର ଚାଇନା ପଟୁ ବାହାରିକି ଇଣ୍ଡସ୍ ଗଲା ଗିଲଗିଟ୍ ଜର୍ଜଠୁ 7 ଟର୍ନ ନେଇକି ପଶିଗଲା ତୁମର ପାକିସ୍ତାନକୁ। ବଟ୍ ତୁମର ଇଣ୍ଡସ୍, ଝେଲମ, ରବି, ବ୍ୟାସ, ସତଲେଜ, ଇଣ୍ଡସ୍, ଚେନାବ, ଆଉ କ'ଣ ଅଛି, ରବି, ବ୍ୟାସ, ସତଲେଜ, ମଝିଟା ଗୋଟେ କ'ଣ ଅଛି, ତ ସେ ଯେଉଁ କ'ଣ ଇଣ୍ଡସ୍, ଚେନାବ, ଏଇ ଯେଉଁ 3ଟା ଯାକ ରିଭର ରହିଲେ, ଆର ଇଣ୍ଡିଆ ମାତ୍ର 20% ପାଣି ହିଁ ୟୁଜ୍ କରିପାରିବ। ଯଦି ଏକ୍ଜାମ୍ରେ ଆସିବ ଇଣ୍ଡସ୍ ଆମ ଇଣ୍ଡିଆ କେତେ ୟୁଜ୍ କରିପାରିବ, ଇଣ୍ଡସ୍ର ମାତ୍ର 20% ପାଣି ଆମ ଇଣ୍ଡିଆ ୟୁଜ୍ କରିପାରିବ, ବାକି 80% ପାଣି ପାକିସ୍ତାନ। ବାକି ଯେଉଁ ରବି, ବ୍ୟାସ ଆଉ ସତଲେଜ ରହୁଛନ୍ତି, ଏ ରବି, ବ୍ୟାସ, ସତଲେଜର 80% ପାଣି ଆମେ ୟୁଜ୍ କରିବା, ଆଉ 20% ପାଣି ତାଙ୍କୁ ଦେବା। ଏଇଟା କେଉଁଠି କୁହାଗଲା? ୱାର୍ଲଡ଼ ବ୍ୟାଙ୍କ ଯେଉଁ ଆସିଥିଲା ଏଠି ନେଗୋସିଏସନ୍ କରିବା ପାଇଁ, ସେ ସବୁ ଇଏ ଜିନିଷ ଫିଟ୍ କରିକି ଯାଇଛି କି କେବେ କ'ଣ ସବୁ ସିଷ୍ଟମ୍ ହେବ, ଇଏ ହେବ। ଆଚ୍ଛା, ତାପରେ ଟ୍ରେଡ୍ ଆଣ୍ଡ ଇକୋନୋମି। Trade has been intermittent and India granted the MNF status, MFN status to the Pakistan। ଦେଖିବା ମାରିକି FNM କହିଛି, ସର୍ଟକଟ୍ ଏଗୁଡ଼ା ସବୁ ଲେଖିଦିଅନ୍ତି, ମୁଁ ବି ସବୁ ଜାଣିନଥାଏ ହେଲା। And Pakistan in the 1990s but revoked or suspended the provincial agreements, the arrangements and amid security crisis. Economic exchange remains far below potential due to the political mistrust. Recent years have been sharp reduction and at time near suspension of the formal trade। आंकर ट्रेड गुड़ा सब देख, ट्रेड विषय में आंकर मेन जिनस है कि आंक सहित आमर बेसी ट्रेड हुए है, कारण ये टेररिज्म को करती सपोर्ट। आंकर कौन भरोसा ट्रेड बहाना भाई बंधुक पठेदेवे, ट्रेड बहाना डायरेक्ट सुइसाइड बमर पठेदेवे, भरोसा नहीं ना भाई किसी। तो
ତ ସେତେ ଯାଏଁ ମୁଁ ତାଙ୍କୁ ଆଗ୍ରିମେଣ୍ଟ କରିପାରିବି ନାହିଁ ଯେତେ ଯାଏଁ ସେ ଟେରରିଜିମକୁ ସପୋର୍ଟ କରୁଥିବେ। ଆଉ କିଛି ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ହେବା କଥା ଇଣ୍ଡିଆ ପଠେଇବ, ଇଣ୍ଡିଆ କରିବ ଯେତେବେଳେ ଦରକାର ପଡ଼ିଲା ସାଥ ଦେବ। ବଟ୍ ସିଏ ତୁମ ସହିତ କିଛି ୱାର୍ କି ସେ ଯେଉଁ ଟ୍ରେଡ଼ରେ ସେ ରହିବ ନାହିଁ, କାରଣ ତୁମର ହିଷ୍ଟ୍ରି କହୁଛି କି ତୁମେ କେତେ ଭଲ ବୋଲି। ତ ସେଇ ଯୋଗୁଁ ସେ ତୁମ ସହିତ କିଛି ଟ୍ରେଡ଼ ଇକୋନୋମିକାଲ ଟାଇଜ୍ ଆସ୍ତେ ଆସ୍ତେ ରିଡ୍ୟୁସ୍ ହେବାକୁ ଲାଗିଛି ହେଲା। ଦେନ୍ ଇଜ୍ ପିପୁଲ୍ ଟୁ ପିପୁଲ୍, ତ ଲାଙ୍ଗୁଏଜ ମ୍ୟୁଜିକ୍ ସିନେମା ଏଟା ସବୁ ଗପ ଲେଖା ହେଇଛି। ତମର ଯେଉଁ କଲଚରାଲ୍ ଟାଇଜ୍ ଅଫ୍ ପିପୁଲ୍ ଟୁ ପିପୁଲ୍ ରିଲେସନ୍ ତମେ ଜାଣିଥିବ, ଇଣ୍ଡିଆ ପାକିସ୍ତାନ ଯେଉଁ ଟାଇମ୍ରେ ସବୁ ମିଶିକି ଥିଲେ ଆମର ମାନେ କ'ଣ ଲାଙ୍ଗୁଏଜ ମ୍ୟୁଜିକ୍ ସବୁ ସେୟାରିଂ ହୁଏ। ମାନେ ତାଙ୍କର ଟ୍ରେନ୍ ବସ୍ ସର୍ଭିସେସ୍ ଡ୍ୟୁରିଂ ଦି କ୍ରାଇସିସ୍, ଭିସା ରେଷ୍ଟ୍ରିକ୍ଟ ହେଇଯାଏ, ବସ୍ ଟ୍ରେନ୍ ସବୁ ରେଷ୍ଟ୍ରିକ୍ଟ ହେଇଯାଏ। ତାପରେ ତମର ପିପୁଲ୍ ଟୁ ପିପୁଲ୍ ଏକ୍ସଚେଞ୍ଜ ରିଡ୍ୟୁସ୍ କଣ୍ଟାକ୍ଟ ଆଣ୍ଡ ୟେଟ୍ କଲଚରାଲ୍ ଡିପ୍ଲୋମାସି ଆଣ୍ଡ କ୍ରିକେଟ୍ ହାଭ୍ ଅକେଜନାଲି ସର୍ଭ ଆଜ୍ ବ୍ରିଜେସ୍। ଯେଉଁ କ୍ରିକେଟ୍ ଯେଉଁ ଯେତେବେଳେ ତମେ ଦେଖ ସବୁ ସିନା ବନ୍ଦ ହେଇଯାଇଛି, ବସ୍ ଟ୍ରେନ୍ ସବୁ ଇଏ ହେଇଯାଇଛି, ବଟ୍ କିଛିଟା ମାତ୍ରାରେ କଲଚରାଲ୍ ଟାଇଅପ୍ ଆମେ ଆଜି ଯାଏ ବି ଦେଖିବାକୁ ପାଉଛନ୍ତି। ଯେମିତି ତମର କଲଚରାଲ୍ ଡିପ୍ଲୋମାସି ମାନେ କ'ଣ ବୁଝୁଛ? ଡିପ୍ଲୋମାସି ଥ୍ରୁ ୟୁର୍ କଲଚର। ଆମ ଦେଶକୁ ପିଏମ୍ ଆସିଲେ ମୁଁ ତାଙ୍କୁ ମୋ ଦେଶର କଲଚର ଦେଖେଇବି, ମୋ ଦେଶ କଲଚର କିଛି ଜିନିଷ ମୁଁ ତାଙ୍କୁ ଦେଇଦେବି ଯେମିତି ସେ ଖୁସି ହେବେ। ଆ ଦ୍ୱାରା ଆମର ଗୋଟେ ଟାଇଅଫ୍ ରହିଲା। ଆଉ ଏଇଟା ମୋ ଡିପ୍ଲୋମାସି ତାଙ୍କ ସହିତ ରିଲେସନସିପ୍ ରଖିବାର ଥ୍ରୁ ଦ କଲଚରାଲ୍ ୱେ। ଆଉ ଯେଉଁ ତୁମର କ୍ରିକେଟ୍ ବି ଏବେ ତୁମେ ଦେଖୁଥିବ, ଏବେ ଇଣ୍ଡିଆ ପାକିସ୍ତାନକୁ ତୁମେ ଏକାଠି କେଉଁଠି ଦେଖିବାକୁ ପାଉଛ? କ୍ରିକେଟରେ ହିଁ। ତା ଛଡ଼ା ସେଇଟା ହିଁ ତୁମେ କହିପାରିବ ଇଟ୍ ଇଜ୍ ଏ ବ୍ରିଜ୍ ଦ୍ୟାଟ୍ ଇଜ୍ କନେକ୍ଟିଂ ଦ ଇଣ୍ଡିଆ ଆଣ୍ଡ ପାକିସ୍ତାନ। ନହେଲେ ବାକି ସବୁ କ୍ଷେତ୍ରରେ ଫିଜାରୁ ଷ୍ଟାର୍ଟ କରି ସବୁ ରେଷ୍ଟ୍ରିକ୍ଟେଡ୍ ହେଲା। Then both countries uses media, social platforms, ban on channels, information operation, ban on channels, social media restrictions have been used during the crisis to control narrative and the public sentiments। ଦେଖିବ ଯେଉଁ ଟାଇମ୍ରେ ଏସବୁ ଦଙ୍ଗା ଫଙ୍ଗା ହୁଏ, କ୍ରାଇସିସ୍ ହୁଏ, ସବୁ ବନ୍ଦ କରିଦିଅନ୍ତି, କାରଣ ଲୋକ ନ ଜାଣନ୍ତି ଏତେ କିଛି ତା ବିଷୟରେ। ଆଉ ଆଉ ଏଠି ବେଶୀ କିଛି ତମକୁ ଯେତିକି ଜାଣିବା କଥା ମୁଁ କହିଲି, ଏସବୁ ଗପ ଲେଖା ହେଇଛି। ତମେ ମାନେ ଯଦି ତମେ ଗୋଟେ ଏକ୍ଜାମ୍ରେ ଆସିବ ଇଣ୍ଡିଆ ପାକିସ୍ତାନ ରିଲେସନସିପ୍, ତମେ ହାଉ ଗୋଟେ 360 ଆଙ୍ଗେଲରୁ କେମିତି କଭର୍ କରିବ, ଏଠି ସବୁ ଯାକ ପଏଣ୍ଟ ଅଛି। ଧର ମୋତେ 250 ୱାର୍ଡ଼ ଭିତରେ ଗୋଟେ 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ଲେଖିବାର ଅଛି କାହାର? ଇଣ୍ଡିଆ ପାକିସ୍ତାନ। ମୁଁ ପଏଣ୍ଟସ୍ ପାଉନି, ମୁଁ ଜାଣିଛି କି ତାଙ୍କର ହିଷ୍ଟ୍ରି ଜାଣିଛି, ବଟ୍ ମୁଁ ଯଦି ଡିପ୍ଲୋମାସି ଆଣ୍ଡ ଦି ରିଲେସନ୍ ଅଫ୍ ଦି ହାଇ ଲେଭେଲ୍ କଣ୍ଟାକ୍ଟ ହେଲା, କି ତାଙ୍କର ଯେଉଁ ମିଡ଼ିଆ ନେରେଟିଭ୍ ଇନଫର୍ମେସନ୍ ୱାରଫେୟାର, ଇଏ ସବୁ ତୁମ ପାଇଁ ଗୋଟେ ପଏଣ୍ଟ। ଇଏ ତୁମର ପ୍ରିଲିମ୍ସ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହଁ, ଇଏ ହେଲେ ତୁମ ମେନ୍ସ ପାଇଁ ସବୁ ଗୋଟେ ତୁମର ପଏଣ୍ଟ ହେଇଯିବ। ତା ଅଣ୍ଡରରେ ଏଗୁଡ଼ା ସବୁ